ଭାବରେ କମ୍ବ୍ୟାକ୍ କରିଥିଲା ଭରତ ମହମ୍ମଦ ସ୍ୱାମୀ ଖଳନାୟକ ହଉଥିଲେ କିନ୍ତୁ ନାୟକ ହେଇଗଲେ ଗୋଟେ କ୍ୟାଚ୍ ଛାଡ଼ିଥିଲେ ସମସ୍ତେ ରାଗୁଥିଲେ କିନ୍ତୁ କ'ଣ ସ୍ଥିତି ହେଲା ମ୍ୟାଚ୍ କ'ଣ କହୁଛନ୍ତି ଫ୍ୟାନ୍ସ ମାନେ ଦେଖନ୍ତୁ ଅବିନାଶ ଆପଣ ଯାହା କହୁଥିଲେ ଯେ ଗତକାଲିର ମ୍ୟାଚ୍ ଏକ ଚିତ୍ତାକର୍ଷକ ମ୍ୟାଚ୍ ଥିଲା କିଛି ସମୟ ଭିତରେ ଯେଉଁ ପ୍ରଥମ ଗୋଟିଏ ୱିକେଟ୍ ଯିବା ପରେ ସେ ଦ୍ୱିତୀୟ ୱିକେଟ୍ ଯିବା ପରେ ଯେଉଁ କନଷ୍ଟାଣ୍ଟଲି ଛିଡ଼ା ହୋଇଗଲେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଆଉ ସେମାନଙ୍କ ଯୋଡ଼ି ଭାଙ୍ଗିବା ଥିଲା ବଡ଼ ଚ୍ୟାଲେଞ୍ଜ ଥିଲା ଭାରତୀୟ ଦଳ ପାଇଁ ଆଉ ସେହି ସମୟରେ ଯେତେବେଳେ ଗୋଟିଏ ପରେ ଗୋଟିଏ ୱିକେଟ୍ କରିକିରି ମୋଟ 7 ୱିକେଟ୍ ସ୍ୱାମୀ ତାଙ୍କ ଖାତାରେ ଯୋଡ଼ିଲେ ସିଏ ହିଁ ଉତ୍ସାହିତ କରିଦେଇଥିଲା ଭାରତୀୟ କ୍ରିକେଟ୍ ପ୍ରେମୀମାନଙ୍କୁ ଆଉ ତାହା ହିଁ ଥିଲା ଟର୍ଣ୍ଣିଂ ପଏଣ୍ଟ ଆଜି ଦେଖନ୍ତୁ ଆଜି ଯେଉଁ ଖେଳ ଅଛି ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ ଭିତରେ ଯିଏ ବି ଜିତୁ କିନ୍ତୁ ୱାର୍ଲଡ କପ୍ର ଟ୍ରଫି ଏଥର ଭାରତୀୟଙ୍କ ନାଁରେ ଏ କଥାକୁ ଉତ୍ସାହିତ କରିବା ପାଇଁ ଏ କଥା ପାଇଁ ଦେଖନ୍ତୁ ଜଗନ୍ନାଥ ଆବାସିକ ବିଦ୍ୟାଳୟରେ ପିଲାମାନେ କେମିତି ଚିୟରଅପ୍ କରିବା ପାଇଁ ଅଛନ୍ତି ଯେଉଁ ଭାରତୀୟ ଟିମ୍କୁ ଆସନ୍ତା ରବିବାର ଦିନ ଖେଳିବ ଭାରତୀୟ ଟିମ୍ ଫାଇନାଲ୍ ଖେଳିବ ଏବଂ ଫାଇନାଲ୍ କାହା ସହିତ ଖେଳିବ ସିଏ ବଡ଼ କଥା ନୁହେଁ କାରଣ 10-10 ମ୍ୟାଚ୍କୁ ଜିତିକି ଆସିଛି ଅପରାଜିତ ଆଇସିସି ୱାର୍ଲଡ କପ୍ରେ କୌଣସି ଗୋଟିଏ ମ୍ୟାଚ୍ ବି ପରାଜୟ ସ୍ୱୀକାର କରିନାହିଁ ଭାରତ ଜିତି ଜିତି ଆସିଛି ଆମେ କଥା ହେବା ପିଲାଙ୍କ ସହିତ କ'ଣ ରହିବ ଆଜିର ମ୍ୟାଚ୍ କେମିତି ରହିବ ଆଉ ଗତକାଲିର ମ୍ୟାଚ୍ କେତେ ପ୍ରଭାବ ପକାଇବ ଫାଇନାଲ୍ ମ୍ୟାଚ୍ କାଲିକା ମ୍ୟାଚ୍ଟା ବହୁତ ଥିଲା କାହିଁକିନା 2 ୱିକେଟ୍ ଗଲା ପରେ ହେଉଛୁ ଇଣ୍ଡିଆର ବହୁତ ନର୍ଭସ୍ ହେଇଯାଇଥିଲା କାହିଁକି ୱିକେଟ୍ ଜମା ଜାଣିଲା ସ୍ୱାମୀ ଜାଗା ବୋଲିଂ କଲେ ଗୋଟେ ୱିକେଟ୍ ଉପରେ ଗୋଟେ ୱିକେଟ୍ ଚାଲିଛି ସ୍ୱାମୀ ଏଇଭଳି ଫାଇନାଲ୍ ବି ମ୍ୟାଚ୍ରେ ବି ଏଇଭଳି ସ୍ୱାମୀ ତା'ର ୱିକେଟ୍ ନେବା ପାଇଁ ଚେଷ୍ଟା କରିବ ଆଉ ସ୍ପିନ୍ କାଲିକା ସ୍ପିନ୍ ବଲ୍ରେ କିନ୍ତୁ ବହୁତ ମାଡ଼ ଯାଇଛି କିନ୍ତୁ କାଲି ଜାଗା ରବିବାର ଦିନ ଫାଇନାଲ୍ ମ୍ୟାଚ୍ ହେବ ସେନ ସ୍ପିନ୍ ବଲ୍କୁ ଟିକେ ଧ୍ୟାନ କରିକି ବଲ୍ ଟିକେ କରିବି ସ୍ପିନ୍ ବଲ୍କୁ ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ ଏବଂ କୌଣସି ପ୍ରକାର ୱିକେଟ୍ ହାତେଇବା ପାଇଁ ପଡ଼ିବ ବଡ଼ ରନ୍ ସ୍କୋର୍ ମଧ୍ୟ ଦେବା ପାଇଁ ପଡ଼ିବ ଆଜି କେମିତି ରହିବ ଖେଳ ଆଜି ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ ହଁ ଆଜି ଯେହେତୁ ଇଡେନ୍ ଗାର୍ଡିଆନ୍ରେ ହେଉଛି ତ ଛୋଟ ଗ୍ରାଉଣ୍ଡ ତ ଚାହିଁବେ ବ୍ୟାଟ୍ସମ୍ୟାନ୍ ମାନେ ତ ଚାହିଁବେ ତ ବହୁତ ବଡ଼ ସ୍କୋର୍ ମିନିମମ୍ 400+ ରନ୍ କରିବା ପାଇଁ ତ ସାଉଥ ଆଫ୍ରିକା ବି ଯେମିତି ଫର୍ମରେ ଅଛି ତ ସିଏ ଚାହିଁବ 400+ ସ୍କୋର କରିଥିବ ୟା ପୂର୍ବ ଯେମିତି ଦେଖିଥିଲେ ଥରେ ମ୍ୟାକ୍ସୱେଲ୍ ଯେମିତି କନଷ୍ଟାଣ୍ଟଲି ଠିଆ ହେଇକି 200 ରନ୍ ବାଡ଼େଇଥିଲେ ବହୁତ କମ୍ ବଲ୍ରେ ସେଇଭଳିଆ ଯଦି ଏଇଥର ବାଡ଼େଇବେ ତ ବହୁତ ପ୍ରଭାବ ହେବ ସାଉଥ ଆଫ୍ରିକା ବି ଆମେ ଚାହୁଁଛୁ ଯେ ସାଉଥ ଆଫ୍ରିକାରେ ଜିତୁ କାହିଁକିନା ୟା ପୂର୍ବ ଯେମିତି ଇଣ୍ଡିଆ ସାଉଥ ଆଫ୍ରିକାକୁ ବହୁତ କମ୍ ରନ୍ରେ ଅଲ୍ ଆଉଟ୍ କରିଥିଲା ସେଇଭଳିଆ ଏଥର ଯେମିତି ଫାଇନାଲ୍ ଇଣ୍ଡିଆ ସାଉଥ ଆଫ୍ରିକା ହଉ ସେଇଭଳିଆ ବହୁତ କମ୍ ରନ୍ରେ ଆଉଟ୍ କରୁ ଆମେ ଚାହୁଁ ଇଣ୍ଡିଆ ଏଥର ପୁରା ଜିତୁ ଆଇସିସି ଟ୍ରଫି ଓଡ଼ିଆ ଜିତୁ କିନ୍ତୁ ଶତ୍ରୁପକ୍ଷକୁ ଦୁର୍ବଳ ଭାବିବା କଥା ନୁହେଁ ଏ କଥାକୁ ଧ୍ୟାନ ରଖିବା ପାଇଁ ପଡ଼ିବ କିଛି ବି ହେଲେ ସେମିଫାଇନାଲ୍ ଖେଳିବା ପାଇଁ ଯେତେବେଳେ ଯୋଗ୍ୟ ହେଇସାରିଛି ତା ପାଖରେ ଦମ୍ ଅଛି ସେ ଦମ୍କୁ ଆମକୁ ଆଜି ଭାଙ୍ଗିବା ପାଇଁ ପଡ଼ିବ ଫାଇନାଲ୍ରେ ରବିବାର ଦିନ ଭାରତୀୟ ଟିମ୍ ଭାଙ୍ଗିବ ତେଣୁ ଆଜିର ଖେଳ କ'ଣ ପ୍ରଭାବ ପକାଇବ ଫାଇନାଲ୍ ମ୍ୟାଚ୍ ଆଜିର ଖେଳ ନିହାତି ଫାଇନାଲ୍ ଉପରେ ପ୍ରଭାବ ପକାଇବ କାରଣ ଇଣ୍ଡିଆ ଯେହେତୁ ଉଭୟ ଅଷ୍ଟ୍ରେଲିଆ ଓ ସାଉଥ ଆଫ୍ରିକା ପାଖରୁ ଜିତି ସାରିଛି ତେଣୁ ଇଣ୍ଡିଆ ପାଖରେ ଏକ ଗୋଟେ କନଫିଡେନ୍ସ ଅଛି ଜିତିବା ପାଇଁ ଫାଇନାଲ୍ରେ ଆଉ ସିଏ ସବୁ ମ୍ୟାଚ୍ କଣ୍ଟିନ୍ୟୁଆସ୍ ଜିତି ଜିତି ଚାଲିଛି ସେଥିପାଇଁ ତାକୁ ହରିବା ପାଇଁ ଏତେ ସହଜ କଥା ନୁହେଁ ତେଣୁ ଆଜି ଆମେ ଚାହୁଁଛୁ ଯିଏ ବି ଜିତୁ କିନ୍ତୁ ଇଣ୍ଡିଆ ତା କତିରୁ ଫାଇନାଲ୍ ନିହାତି ନେବ କାରଣ ଇଣ୍ଡିଆ ପାଖରେ ଗୋଟେ ଭଲ କନଫିଡେନ୍ସ ହେଇଯାଇଛି ଆଉ ପୂର୍ବ ମ୍ୟାଚ୍ରେ ଯେମିତି ଆମର ପ୍ଲେୟର୍ମାନେ ପ୍ରଦର୍ଶନୀ ଦେଖାଉଛନ୍ତି ଯେ କୋହଲି ଆଉ ଶ୍ରେୟସ୍ ଆୟର ସେଞ୍ଚୁରୀ ମାରିଛନ୍ତି ଯେମିତି ସ୍ୱାମୀ 7 ୱିକେଟ୍ ନେଇଛନ୍ତି ତେଣୁ ସମସ୍ତଙ୍କ ପାଖରେ ଗୋଟେ ଆଶା ଅଛି ସବୁ ଭାରତୀୟଙ୍କ ପାଖରେ ଯେ ଇଣ୍ଡିଆ ଏଇଟା ତା'ର ତୃତୀୟ ୱାର୍ଲଡ କପ୍ ଜିତୁ ଆଉ ୱାର୍ଲଡ ଚାମ୍ପିଅନ୍ ହେଇକି ଦେଖେଇଦେବୁ ୱାର୍ଲଡ ଚାମ୍ପିଅନ୍ ହଉ ଏ କଥାକୁ ମଧ୍ୟ ଆଶା ରଖିଛନ୍ତି ପିଲାମାନେ ଆଜିର ଖେଳରେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଏଇ ଖେଳ କେତେ ପ୍ରଭାବିତ କରିବ ଫାଇନାଲ୍ ଆଜିର ଖେଳ ବହୁତ ଭଲ ହେବାକୁ ଯାଉଛି କାହିଁକିନା ସାଉଥ ଆଫ୍ରିକା ଓ ଅଷ୍ଟ୍ରେଲିଆ ଭିତରେ ଇଏ ରୋମାଞ୍ଚକ ମ୍ୟାଚ୍ ହେବାକୁ ଯାଉଛି ସାଉଥ ଆଫ୍ରିକାର କ୍ୟାପ୍ଟେନ୍ କେମ୍ବା ବାବୁମା ଓ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ପାଟ୍ କମିନ୍ସ ଦୁଇ ଜଣଙ୍କ ଭିତରେ ବୋଲିଂ ଓ ବ୍ୟାଟିଂରେ ବହୁତ ଭିଡ଼ନ୍ତ ହେବାକୁ ଯାଉଛି ଆଉ କ୍ୱିଣ୍ଟନ୍ ଡିକ ଯେମିତି ଫର୍ମରେ ଅଛନ୍ତି ସେ ଯଦି ତାଙ୍କର ଶତକ ଯଦି ବାଡ଼େଇବେ ତାହେଲେ ଏଇ ୱାର୍ଲଡ କପ୍ରେ ସେ 6 ସେଞ୍ଚୁରୀ ବାଡ଼େଇଦେବେ ଆଉ ହେନ୍ରି କ୍ଲାସନ୍ ମଧ୍ୟ ବହୁତ ସାଉଥ ଆଫ୍ରିକା ପାଇଁ ବହୁତ ଇଏ କରିଛନ୍ତି ସିଏ ମଧ୍ୟ 100 ମାରିକି ଆସିଛନ୍ତି ସାଉଥ ଆଫ୍ରିକା ଯେହେତୁ ଚାହିଁବ ସେମିଫାଇନାଲ୍ ଉଠିଛି ମାନେ ସେ 400+ ସ୍କୋର କରିବା ପାଇଁ ଚାହିଁବ ଯେହେତୁ ଅଷ୍ଟ୍ରେଲିଆର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଠିଆ ହେଇ 200 ରନ୍ ବାଡ଼େଇଛନ୍ତି କହିବାକୁ ନାହିଁ ମ୍ୟାଚ୍ କେମିତି ହେବ ଗ୍ଲେନ୍
ଜନ୍ ମ୍ୟାକ୍ସୱେଲ୍ ବହୁତ ଭଲ ଖେଳି ପାରନ୍ତି। ଦେଖନ୍ତୁ ବର୍ତ୍ତମାନ ଯାହା ପିଲାମାନଙ୍କର ଆଶା ଥିଲା ଯେ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଯେ ଆଜିର ମ୍ୟାଚ୍ ଯେତେ ଚିତ୍ତାକର୍ଷକ ହେଲେ ମଧ୍ୟ ସେ ମ୍ୟାକ୍ସୱେଲ୍ ହୁଅନ୍ତୁ କିମ୍ବା କେହି ବି ହୁଅନ୍ତୁ ଦୁଇ ଶତକ ମାରିଥାନ୍ତୁ କିନ୍ତୁ ତିନି ଶତକ ନିଅନ୍ତୁ କିନ୍ତୁ ଭାରତ ହିଁ ଟାଇଟଲ୍ ହାତେଇବ ଏବଂ ଭାରତ ଟାଇଟଲ୍ ହାତେଇବ ଆଜି ଯିଏ ବି ଜିତୁ ଏହା ହେଉଛି ପିଲାମାନଙ୍କର ମତ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଏବଂ ପିଲାମାନଙ୍କୁ ମଧ୍ୟ।